ଟାଟା ଏସି ଦୁର୍ଘଟଣାଗ୍ରସ୍ତ, 2 ଆହତ, ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବାଉଁଶଡିହା ସେବାଶ୍ରମ ସ୍କୁଲ ପାଖ ରାସ୍ତାରେ ଏକ ଆମ୍ବ ଗଛ ଡାଳରେ ଏକ ଟାଟା ଏସି ଧକ୍କା ହେବାରୁ 2 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ଆଜି ଅପରାହ୍ନରେ ବର୍ଷା ପବନରେ ଆମ୍ବ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଥିଲା। ଆନନ୍ଦପୁର ଥାନା ଅନ୍ତର୍ଗତ ପଣସଡିହା ଗ୍ରାମ ପଞ୍ଚାୟତର ଜ୍ଞାନରଞ୍ଜନ ପ୍ରଧାନ ଓ ସରୋଜ ନାୟକ ଏକ ଟାଟା ଏସି ଯୋଗେ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆସୁଥିଲେ। ଏହି ସମୟରେ ଟାଟା ଏସି ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଇଥିଲା। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି 2 ଜଣ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ଗୁରୁତର ଆହତ ଜ୍ଞାନରଞ୍ଜନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀ, ଶିମିଳିପାଳ ଖବର।